300 କୋଟିର ଅତ୍ୟାଧୁନିକ ଓମଫେଡ୍ ପ୍ଲାଣ୍ଟର ଲୋକାର୍ପଣ। ସେପଟେ ଓମଫେଡ୍ ଉପରେ ବିତସ୍ପୃହ ଦୁଗ୍ଧ ଚାଷୀ, କାମରେ ଆସୁନି ଶହ ଶହ କୋଟିର ଅତ୍ୟାଧୁନିକ ପ୍ଲାଣ୍ଟ। ଦୁର୍ନୀତି ଯୋଗୁଁ ବୁଡ଼ିବାକୁ ବସିଛି ଦୁଗ୍ଧ ଚାଷୀଙ୍କ ଭାଗ୍ୟ। ଗୋଟିଏ ପଟେ ଦୁଗ୍ଧ ଚାଷୀଙ୍କୁ ଅବହେଳା, ଅନ୍ୟପଟେ ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ ହେଉଛି ଡାଇରୀ ପ୍ଲାଣ୍ଟ। 300 କୋଟି ଖର୍ଚ୍ଚରେ କଟକ ବାରଙ୍ଗ ବ୍ଲକ ଅରିଲୋରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ରାଜ୍ୟର ଅତ୍ୟାଧୁନିକ ତଥା ସମ୍ପୂର୍ଣ୍ଣ ଅଟୋମେଟିକ୍ ଡାଇରୀ ପ୍ଲାଣ୍ଟ, ଯାହାକି ରାଜ୍ୟରେ ପ୍ରଥମ। ସରକାର କହୁଛନ୍ତି ଏହି ଡାଇରୀ ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ବନ୍ୟା, ବାତ୍ୟା ଓ ମହାମାରୀ ସମୟରେ ଆଉ ଦୁଗ୍ଧ ଚାଷୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ବରଗଡ଼ରେ ଚାଷୀଙ୍କ ଅଭିଯୋଗ, କାମରେ ଆସୁନି ରାଜ୍ୟ ସରକାରଙ୍କ ଶହ ଶହ କୋଟିର ଓମଫେଡ୍ ପ୍ଲାଣ୍ଟ। କ୍ଷୀର ବିକ୍ରି କରିପାରୁନି ଚାଷୀ, ପ୍ରତିବାଦ ସ୍ୱରୂପ ରାସ୍ତାରେ କ୍ଷୀର ଢାଳୁଛି ଦୁଗ୍ଧ ଚାଷୀ। ଚାଷୀଙ୍କ ଅଭିଯୋଗ, ପ୍ରୋତ୍ସାହନ ତ ଦୂରର କଥା, ମୋ ଗୁହାଳଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ ଘୋଷଣା ହୋଇଥିବା 6000 ଟଙ୍କା ମଧ୍ୟ ମିଳିଲା ନାହିଁ। ଗାଈଗୋରୁ ଋଣ ଓ ଔଷଧପତ୍ରରେ ମଧ୍ୟ ସବସିଡି ମିଳୁନାହିଁ। ତାର ମେଡିସିନ୍ ନାହିଁ, ଆମେ ଘିନି ଘିନିକିରି ପ୍ରାଇଭେଟ୍ ଖୋଜୁଁ, ଆଉ କେନ୍ସି ସବସିଡି ବାଲେ ବି ଆମକୁ ସୋସାଇଟି ବାଲେ ବି ନାଇଁ ଦେଇ, କେନ୍ସି ଭିଏସ୍ ଆସିକିରି ବି ନାଇଁ ଦେଇ, ଯେନ୍ ଡାକ୍ତର କି ଡାକମୁ ପଇସା ନେଉଛନ୍, ଆଉ ଗାଈମାନଙ୍କର ଲାଗି କେନ୍ସି ସୁବିଧା ନାଇଁନ। ଆର୍ ମୋଟାମୋଟି ଭାବେ ଯଦି କହମା ଚାଷୀ ହିସାବେ ଯଦି ମୁଇଁ କହେମି, ଗୃହ ଚାଷୀ ହିସାବେ ମୁଇଁ କହୁଛେଁ, ଗାଈମାନେ ଭୋଟ୍ ନାଇଁ ଦିଅନ୍, ହେଥିର୍ ଲାଗି ସରକାରର ଦରଦ ନାଇଁନ। ଗାଈମାନେ ବିକ୍ରି କରିଦେଲେନ ଆର୍ କେତେଟା ଗାଈମାନଙ୍କେ ରୋଡ଼୍ମାନଙ୍କେ ଛାଡ଼ି ଦେଉଛନ୍ ଚାଷୀମାନେ। କେନ୍ତା ବୋଲେ ଗୃହସ୍ର ରେଟ୍ ନାଇଁ ହେବାର୍ ଲାଗି ଚାଷୀମାନେ ଗୃହସ୍ ଉତ୍ପାଦନ ନାଇଁ କରିପାର୍ବାର୍ ଲାଗି ଗାଈମାନେ ବିକ୍ରି କରିକରି ସେମାନେ ଛାଡ଼ି ଦେଲେନ। ଇହାଦେ ଯଦି ଫ୍ୟାକ୍ଟ୍ରି କରି ବେଲେ ଗୃହସ୍ଟା କେନୁ ଆସ୍ବା? ସେ ଚାଷୀ ନାଇଁ ଯଦି ଗାଈ ରଖ୍ଲା ବେଲେ, ଆରୁ ଦେଖୁନ୍ ସବୁ ସରକାରୀ ସହାୟତା ଯେନ୍ କୋଭିଡ଼୍ ଟାଇମ୍ରେ ଯେନ୍ 6000 ସହାୟତା କରିଥିଲେ, ଦେଖୁନ୍ କେତେଟା ଚାଷୀ ପାଇଛନ୍ତି ହିସାବ ବି ନାଇଁନ। ଆର୍ ନେ 90% ଚାଷୀ ନେ ପାଇ, ଚାଷୀ ଓମଫେଡ଼୍କୁ ଭଲ ପାଉନାହିଁ। ଯଦି ରାଜ୍ୟ ସରକାରଙ୍କ ସଂସ୍ଥାକୁ ଚାଷୀ ଭଲ ପାଉନାହିଁ, ତା'ର କାରଣ ଖୋଜି ବାହାର କରିବା ଦରକାର। ଯେଉଁଟା ଆପଣ କହିଲେ, ଚାଷୀ କ୍ଷୀର ଢାଳିକି ରାସ୍ତାରେ ପ୍ରତିବାଦ କରୁଛି, ଚାଷୀ ହଇରାଣ ହେଉଛି, ତାହେଲେ ଚାଷୀର ଆଉ ଚାଷ କରିବାକୁ, କ୍ଷୀର ଚାଷ କରିବାକୁ କାହିଁ ଇଚ୍ଛା ହେବ? ଲାଭଟା ତ ଆପଣ ଖାଇବେ, ରସଟା ତ ଆପଣ ଖାଇବେ, ସିଏ ବିଚାରା ଖଟି ଖଟିକିରି ଆପଣଙ୍କୁ କ୍ଷୀର ଦେବ, ସିଏ 5 ଟଙ୍କା ପାଇବନି, ତା ପରିବାର ଚଳେଇ ପାରିବନି, ସିଏ କାହିଁକି ଆଜ୍ଞା ଆପଣଙ୍କୁ କ୍ଷୀର ଦେବ? ତଥ୍ୟ କହୁଛି, ରାଜ୍ୟରେ 2.63 ଲକ୍ଷ ପରିବାର କ୍ଷୀର ଉତ୍ପାଦନ କରୁଥିବା ବେଳେ ଦୈନିକ ହାରାହାରି 3.66 ଲକ୍ଷ ଲିଟର କ୍ଷୀର କିଣୁଛି ୱେବ୍ଫେଡ୍। ତଥାପି କ୍ଷୀର ସଂରକ୍ଷିତ ହୋଇପାରିନଥିବାରୁ ରାସ୍ତାରେ କ୍ଷୀର ଢାଳୁଛି ଚାଷୀ। ସେବେଳେ ଦୁର୍ନୀତିର ଗନ୍ତାଘର ପାଲଟିଛି ଓମଫେଡ୍। ନିକଟରେ ଅଡିଟ୍ରେ ଧରାପଡ଼ିଥିଲା 207 କୋଟିର ମହାଦୁର୍ନୀତି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ନାଁରେ 63ଟି ବିଭିନ୍ନ ସ୍କିମ୍ରେ ଆସିଥିଲା 207 କୋଟି 84 ଲକ୍ଷ ଟଙ୍କା। ତେବେ ପ୍ରୋଜେକ୍ଟ କାମ ସଠିକ୍ ସମୟରେ ସରୁନଥିବା ବେଳେ ଆସିଥିବା ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି 2013 ମସିହାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଓମଫେଡ୍କୁ ଆସିଥିବା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ନଯାଇ ଗାଏବ ହୋଇଯାଇଥିଲା। ଏସବୁ ଦୁର୍ନୀତିକୁ ଅଣଦେଖା କରି ଅତ୍ୟାଧୁନିକ ପ୍ଲାଣ୍ଟ ଖୋଲି ଚାଲିଛନ୍ତି ରାଜ୍ୟ ସରକାର। କଟକ ବାରଙ୍ଗରେ ହୋଇଥିବା ମେଗା ପ୍ଲାଣ୍ଟ ଦ୍ୱାରା କ୍ଷୀର ବିକ୍ରି କରି ନପାରିବା ଭଳି ଅସୁବିଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ, ଏଥିରେ 2 ଲକ୍ଷ ଲିଟର ସ୍କିମ୍ ମିଲ୍କ ପାଉଡର ପ୍ରଡକ୍ସନ କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନିର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ, ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମ ଉପକାର ପାଇବେ। 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଆପଣ ପ୍ରୋସେସିଂ ହେଇପାରିବ, 2 ଲକ୍ଷ ଲିଟର ଆପଣଙ୍କର ଗୁଣ୍ଡ ଦୁଗ୍ଧ ବାହାରିବ, ଯାହାଫଳରେ କି ଆମେ ଯେଉଁ ପାଉଡ଼ରଟା ବାହାରୁ ଆଣୁଥିଲୁ 20 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ବର୍ତ୍ତମାନ ଖର୍ଚ୍ଚ ହେବ ନାହିଁ, ଏଇ ପ୍ଲାଣ୍ଟରୁ ପ୍ରୋସେସ୍ କରିକି ବାହାର କରାଯିବ। ଯେ ଚାଷୀର ଆୟକୁ ଦ୍ୱିଗୁଣିତ ବହୁଗୁଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏହାଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବ। ପ୍ରଶ୍ନ ଉଠୁଛି, କାହିଁକି ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ଚାଷୀଙ୍କ ହକ୍ ଦୁର୍ନୀତି ଓ ଅବହେଳା ଯୋଗୁଁ ପୂରଣ ହୋଇପାରୁନି। କେବଳ ଚକାଚକ ପ୍ଲାଣ୍ଟ କରିଦେଇ ଚାଷୀଙ୍କ ମୂଳ କଥା ଭୁଲି ଯାଉନାହିଁ ତୋମଫେଡ଼। ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
କଟକରୁ ଇମ୍ରାନ ଖାନଙ୍କ ସହ ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।